ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ବହୁତ ଭଲ ପାଉଛନ୍ତି, ତାକୁ ନିଜର କରିବାକୁ ଚାହୁଁଛନ୍ତି, ହେଲେ ସେ ଝିଅ ଆପଣଙ୍କ ସହ କଥା ହେଉନି, ଆପଣଙ୍କୁ ଭଲ ପାଉନି, ଆପଣ ମୁହଁକୁ ବି ଚାହୁଁନି, ଆପଣ ଚାହୁଁଛନ୍ତି ସେ ଝିଅ ଦିନ ରାତି ଆପଣଙ୍କ ସହ କଥା ହେଉ, ଆପଣଙ୍କ କଥା ହିଁ ଭାବୁ, ତାହେଲେ ଆପଣ କ'ଣ କରିବେ? କୌଣସି ଶନିବାର ଦିନ ଗୋଟେ କାଗଜ ଆଣିବେ, ଧଳା କାଗଜ, ଗୋଟେ କଳା ପେନ୍ ଆଣିବେ ଏବଂ ପେନ୍ ଆଣି ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ପ୍ରଥମେ ଉପରେ ଲେଖିବେ, କ୍ରିଂ କାମିନୀ କୃତେ ଆମୁକଂ ବସଂ। ଲେଖିସାରି କ'ଣ କରିବେ? ଏଇ ଯନ୍ତ୍ରଟି କରିବେ। ଯନ୍ତ୍ର ଦେହରେ ରିଂ ଫଟ୍ ରିଂ କ୍ରିଂ, ଏଠି ସେ ଝିଅର ନାଁ ଲେଖିବେ, ଡାହାଣ ପଟେ ସଙ୍ଗ ଲେଖିବେ। ଲେଖିଦେଇ ଆପଣ କ'ଣ କରିବେ? ସନ୍ଧ୍ୟା ସମୟରେ ଉପାୟଟି କରିବେ। ସନ୍ଧ୍ୟା ସମୟରେ କ'ଣ କରିବେ? ନିଜ ବାମ ଗୋଡ଼ରେ, ମନେ ରଖନ୍ତୁ, ନିଜ ବାଁ ଗୋଡ଼ରେ ଠିଆ ହେବେ। ବାଁ ଗୋଡ଼ରେ ଠିଆ ହେଇ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ? 11 ଥର ପଢ଼ିବେ। ମନ୍ତ୍ର 11 ଥର ପଢ଼ିଲା ବେଳେ ଆମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ର ପଢ଼ିବେ। ମନ୍ତ୍ର 11 ଥର ପଢ଼ି ସାରି ଏ କାଗଜ ଉପରେ 7 ଥର ଫୁଙ୍କ ମାରିବେ। 7 ଥର ଫୁଙ୍କ ମାରି ଆପଣ ଆକୁ କ'ଣ କରିବେ? ଆପଣ ଯେଉଁଠି ଶୋଉଛନ୍ତି, ଆପଣ କ'ଣ କରିବେ, ସେଇ ଜାଗାରେ ରଖିବେ ଏବଂ ଏଇ କାଗଜ ଉପରେ ପିଠି ଦେଇ, ତାମାନେ ଏଇ କାଗଜ ଉପରେ ଆପଣ କ'ଣ କରିବେ? ଶୋଇପଡ଼ିବେ। କେବଳ ଏତିକି ଉପାୟ କରିବେ। ଏତିକି ଉପାୟ କଲେ ଦେଖିବେ ସକାଳୁ ଚମତ୍କାର ହେବ। ସେ ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ନିଜେ ଉପରେ ପଡ଼ି ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏଇ ଉପାୟ କଲେ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଧନ୍ୟବାଦ।